ଏବେ ସବୁଠି ସୁଭଦ୍ରା ଟଙ୍କାକୁ ନେଇ ଚର୍ଚ୍ଚା। ସୁଭଦ୍ରା ଟଙ୍କା ପାଇଥିବା ମହିଳାଙ୍କ ଖୁସି କହିଲେ ନ ସରେ। ସେପଟେ ଯୋଜନାରୁ ବାଦ୍ ପଡ଼ିଥିବା ମହିଳା ଭିତରେ ଭିତରେ ରାମ୍ପି ବିଦାରି ହେଉଛନ୍ତି। ଟଙ୍କା ପାଇବା ପାଇଁ ଯିଏ ଯାହା କହୁଛି କରିବାକୁ ତିଳେ ମାତ୍ର ଭାବୁନାହାନ୍ତି। ଭୁଲ ସଂଶୋଧନ କରି ପୁଣି ଥରେ ନୂଆ ପଞ୍ଜୀକରଣ କଲେ ଟଙ୍କା ମିଳିଯିବ କି? ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ଆପ୍ଲିକେସନ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଯେଉଁମାନେ ଏଯାଏଁ ବି ଆବେଦନ କରିନାହାନ୍ତି ସେମାନେ ନୂଆ କରି ପଞ୍ଜୀକରଣ କରି ପାରିବେ। ଏଣିକି OTP ନୁହେଁ ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ କରିବା ସମୟରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବେ କି ଆଧାର କାର୍ଡ ସହ ଲିଙ୍କ ଥିବା ବ୍ୟାଙ୍କର ନାଁ ଦେବେ। ଏମିତି ନ କଲେ ହେବାକୁ ପଡ଼ିବ ନିରାଶ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।